ଭିଜିଲାନ୍ସ ଜେଲରେ କୋଟିପତି ଅଡିସନାଲ ପିସିସିଏଫ୍ ଅଭୟକାଙ୍କ ପାଠକ ଆର୍ ବହିର୍ଭୂତ ସମ୍ପତ୍ତି ଛୁଳ ଅଭିଯୋଗରେ ଘରେ ଅଫିସରେ ରେଡ୍ ଓଡ଼ିଶା ସମେତ ମହାରାଷ୍ଟ୍ର ବିହାର ଓ ରାଜସ୍ଥାନରେ ଚଢ଼ଉ ଲକ୍ଡାଉନରେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିଥିଲେ ପାଠକ କଟକ IIFL ବ୍ୟାଙ୍କ ଲୁଟ୍ ଘଟଣାରେ ଫିଟୁଛି ଗୁମର ସାତ ଅଭିଯୁକ୍ତଙ୍କ ବ୍ୟତୀତ ଆଉ କିଛି ଲୋକଙ୍କ ରହିଛି ସମ୍ପୃକ୍ତି ସନ୍ଦେହରେ ମହିଳା କର୍ମଚାରୀଙ୍କ ଭୂମିକା ମାଷ୍ଟରମାଇଣ୍ଡ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଚାଲିଛି ଜେରା ପିପିଲି ଥାନା ଥାର୍ଡିଗ୍ରୀ ଘଟଣା କୋର୍ଟଙ୍କ ଅନୁମତି ପରେ ଏସ୍ସିବିରେ ପାଞ୍ଚ ଅସୁସ୍ଥ ଅଭିଯୁକ୍ତଙ୍କୁ ଭେଟିଲେ ପରିବାର ଲୋକେ ପୋଲିସ ଯୁବକଙ୍କ ହାତ ଗୋଡ଼ ଆଙ୍ଗୁଠି ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ମାଡ଼ି ଆସୁଛି ନିଭା ଆଜି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ତାମିଲନାଡୁ ଓ ପଣ୍ଡିଚେରୀରେ ରଚିବ ତାଣ୍ଡବ ଓଡ଼ିଶା ଉପରେ ନାହିଁ ବେଶୀ ପ୍ରଭାବ ଏଗାର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ସମ୍ଭାବନା ଅଣତିରିଶରେ ଆଉ ଏକ ଲଘୁଚାପ ରାଜଧାନୀରେ ଭୁଶୁଡ଼ି ପଡ଼ିଲାଣି ଟ୍ରାଫିକ୍ ବ୍ୟବସ୍ଥା କାମ କରୁନି ସିଗ୍ନାଲ ଦୀର୍ଘ ସମୟ ଧରି ଚାଲୁଛି ଗୋଟିଏ ଲାଇଟ୍ ରକ୍ଷଣାବେକ୍ଷଣ ପ୍ରତି ବିଏମ୍ସି ଦୃଷ୍ଟି ଦେଉନଥିବାର ଅଭିଯୋଗ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ରହସନ ପାଲଟିଛି ସରକାରଙ୍କ ଚବିଶ ଘଣ୍ଟିଆ ପାନୀୟ ଜଳ ଯୋଜନା ରାଜଧାନୀରେ ଲୋକଙ୍କ କାମରେ ଆସୁନି ୱାଟର ଏଟିଏମ୍ ଟଙ୍କା ପୁରାଇଲେ ବାହାରୁନି ଜଳ ଏବଂ ଏଥର ଶୁଭିବନି ଆକା ମା ବୋଇ ଡଙ୍ଗା ଭସାଣ ଉତ୍ସବରେ ଲାଗିଲା କରୋନା କଟକଣା କାର୍ତ୍ତିକ ପୂର୍ଣ୍ଣିମାରେ ବିନ୍ଦୁସାଗରରେ ଜମିବନି ଶ୍ରଦ୍ଧାଳୁଙ୍କ ଭିଡ଼ ବୁଡ଼ ପକାଇବା ଉପରେ ବାରଣ